କହିଲ ଆମର କେତୋଟି ଋତୁ? ଛଅଟି। କଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତାହେଲେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ହଁ କି ନାଇଁ? 6ଟି ଋତୁ। କିନ୍ତୁ ଆମେ 3ଟି ଅଧିକ ଅନୁଭବ କରିପାରୁ। ହଁ କି ନାଇଁ? କୋଉ ଋତୁ? ଗ୍ରୀଷ୍ମ, ବର୍ଷା, ଶୀତ। ହଁ କି ନାଇଁ? ତାହେଲେ କହିଲ ଶୀତ ଋତୁରେ ଆମେ କଣ ସବୁ ପିନ୍ଧିଥାଉ? ଶୀତ ଋତୁରେ ପୋଷାକ ତ ପିନ୍ଧିଥାଉ। ସୁଇଟର, ମଫଲର, ଚାଦର ଏସବୁ ପିନ୍ଧିଥାଉ। ହଁ କି ନାଇଁ? ହଁ, ଟୋପି, ମଫଲର ହେଲା। ତାହେଲେ ପିନ୍ଧିଥାଉ। ତାହେଲେ ତମେ କହିଲ ଶୀତ ଋତୁରେ କଣ ସବୁ ଚାଷ ହୁଏ? ଧାନ ଅମଳ ହୁଏ। ବନ୍ଧାକୋବି, ଫୁଲକୋବି, ଟମାଟୋ ହୁଏ କି ନାଇଁ? ତାହେଲେ ଆଜି ଆମେ ଗୋଟେ ଶୀତ ଋତୁର ଗୋଟେ ରାଇମ୍ସ ବୋଲିବା ହେଲା। ମୁଁ କହିବି ତାପରେ ତମେ କହିବ ହେଲା। ଶୀତ ଲାଗୁଛି କି ଛଣାରେ ବାହାର ବସ୍ତାରେ ଭିତରେ ବସେଇକି ବି ପଢେଇ ପାରିବ ରେ। ଆସିବ କି ନାଇଁ? ଦେଖାଯିବ। ଆଜି ଆମେ ଋତୁ ବିଷୟରେ ଜାଣିବା ହେଲା। କହିଲ ଆମର କେତୋଟି ଋତୁ? 6ଟି। କଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତାହେଲେ ଆମର 6ଟି ଋତୁ ନା? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। 6ଟି ଋତୁ। କିନ୍ତୁ ଆମେ 3ଟି ଋତୁ ଆମେ ଅଧିକ ଅନୁଭବ କରିପାରୁ। କୋଉ ଋତୁ? ଗ୍ରୀଷ୍ମ, ବର୍ଷା ଆଉ ଶୀତ। ଏଇ 3ଟି ଋତୁ ଆମେ ଅଧିକ ଅନୁଭବ କରିପାରୁ। ହଁ କି ନାଇଁ? ତାହେଲେ କହିଲ ଶୀତ ଋତୁରେ କଣ ସବୁ ଚାଷ ହୁଏ? ଧାନ, ଆମର ପନିପରିବା ଚାଷ। ଫୁଲକୋବି, ବନ୍ଧାକୋବି, ବନ୍ଧାକୋବି, ବିଲାତି ଟମାଟୋ, ଏସବୁ ଆମର ଚାଷ ହୁଏ। ଶୀତ ଋତୁରେ କଣ ସବୁ ଆମେ ପିନ୍ଧିଥାଉ? ଏସବୁ ଆମେ ପିନ୍ଧିଥାଉ। ତାହେଲେ ଶୀତ ଋତୁର ଗୋଟେ ଆମେ ରାଇମ୍ସ ବୋଲିବା ହେଲା। ମୁଁ ଯେମିତି ବୋଲିବି ତମେ ମାନେ ମଧ୍ୟ ସେମିତି ବୋଲିବ ହେଲା। ବର୍ଷା बीती सर्दी आई, लाओ कंबल रजाई, स्वेटर की भी बारी आई, गरम चाय सबके मन भाई, दोमा पूड़ी खाने को, पानी गरम नहाने को, खूब सुहानी लगती धूप, सूरज का है बदला रूप। ताहले तुमको केमिति लागिला? ଭଲ ଲାଗିଲା? ତାହେଲେ ଆମେ ଆଜି ଶୀତ ଋତୁ ବିଷୟରେ ଜାଣିଲେ। ହଁ କି ନାଇଁ?